ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଖୁସବୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ସେଇଟା ହେଲା ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ଉପରେ ବା ଓଡ଼ିଆ ଖବର ଉପରେ। ଦେଖିବାକୁ ଗଲେ କିଛି ବର୍ଷ ପୂର୍ବରୁ ବା ବହୁତ ଆଗରୁ ନ୍ୟୁଜ୍ ଚ୍ୟାନେଲ କହିଲେ ଆମେ ଶିକ୍ଷା ସଚେତନକୁ ବୁଝୁଥିଲା। ସେତେବେଳେ ଡିଡି ଓଡ଼ିଆ ଏବଂ ଦୂରଦର୍ଶନ, ପୁଣି ଆକାଶବାଣୀ ହିଁ ଥିଲା। ବର୍ତ୍ତମାନ ଯୁଗରେ ହଜାର ହଜାର ଚ୍ୟାନେଲ ଗୁଡ଼ାକ ଆସିଛି, ପ୍ରାଇଭେଟ୍ ଚ୍ୟାନେଲ ଗୁଡ଼ିକ, ପୁଣି ନ୍ୟୁଜ୍ ଚ୍ୟାନେଲ ମଧ୍ୟ ହଜାର ହଜାର ସଂଖ୍ୟାରେ ବଢ଼ିଛି। ତା ସହ ବଢ଼ିଛି ପ୍ରତିଯୋଗିତା। କିନ୍ତୁ ଦେଖିବାକୁ ଗଲେ ଯେଉଁପରି ଭାବରେ ଆଗେ ଖବର ପ୍ରସାରଣ କରାଯାଉଥିଲା, ତାହା ତ ବଦଳିବା ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ 2022ରେ ଦେଖିବାକୁ ଗଲେ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ ସବୁ ଜିନିଷକୁ ଅତିକ୍ରମ କରି ଯେଉଁପରି ଭାବେ ଖବର ପ୍ରସାରଣ କରୁଛନ୍ତି, ତାହା ନିହାତି ବେଲଜ୍ଜାକର ବା ନିର୍ଲଜ୍ଜ ପରି। ଦେଖିବାକୁ ଗଲେ କିଛି ବର୍ଷ ପୂର୍ବରୁ ଓଟିଭି ଆସିଥିଲା। ଓଟିଭି ଗୋଟେ ପ୍ରାଇଭେଟ୍ ଚ୍ୟାନେଲ ହିସାବରେ ଓଡ଼ିଶାରେ ନମ୍ବର ୱାନ୍ ମଧ୍ୟ ହୋଇଥିଲା ଏବଂ ବହୁତ ସୁନ୍ଦର ଖବର ମଧ୍ୟ ପ୍ରସାରଣ କରୁଥିଲା, କରୁଛି ମଧ୍ୟ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଏଇ 2022ରେ ସକାଳ ପାହିଲେ ସେ ପରକୀୟା ପ୍ରୀତି, କିଏ କାହା ସହ ପଳାଇଲା, ତାହାକୁ ବାରମ୍ବାର ପ୍ରସାରଣ କରାଯାଉଛି, ଯାହାଦ୍ୱାରା କି ଆମ ସଭ୍ୟତା ସଂସ୍କୃତି ନଷ୍ଟ ହେଉଛି ଏବଂ ସମସ୍ତେ ସେ ଖବର ଗୁଡ଼ିକ ଦେଖିବା ଦ୍ୱାରା ସମସ୍ତଙ୍କ ମନରେ ସେ ଧାରଣା ହିଁ ଆସୁଛି, ସେ ଖରାପ ଭାବନା ଆସୁଛି। ନିହାତି ଆମେ ଭୁଲି ଯାଉଛୁ ଆମେ କ'ଣ, ଆମର ସଭ୍ୟତା କ'ଣ, ଆମ ସଂସ୍କୃତି କ'ଣ। ଏପରି ଯଦି ଆଗକୁ ଚାଲିବା, ନିହାତି ଆମ ଓଡ଼ିଶା, ଆମ ଭାରତ ଆଉ ଭାରତ ରହିବନି କି ଓଡ଼ିଶା ରହିବନି। ସେଇଟା ବିଦେଶ କଣ୍ଟ୍ରି ବା ବିଦେଶୀ ସଭ୍ୟତାରେ ଆକ୍ରାନ୍ତ ହେଇଯିବା। ତେବେ ନିହାତି ଆମକୁ ଆମ ସଭ୍ୟତାକୁ ସଜଡ଼ାଇବାକୁ ପଡ଼ିବ। ସେଥିପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ ଗଣମାଧ୍ୟମ ଗୁଡ଼ିକ ସଚେତନ ହେଇ ଖବର ପ୍ରସାରଣ କରିବା ଉଚିତ। ଦେଖିବାକୁ ଗଲେ ଓଡ଼ିଆ ଭାସ୍କର, ଓଟିଭି, ଅର୍ଗସ୍ ନ୍ୟୁଜ୍, ଏମିତି ବହୁତ ଚ୍ୟାନେଲ ଗୁଡ଼ିକ ସକାଳ ପାହିଲେ ସେ ପରକୀୟା ପ୍ରୀତି, କିଏ କାହା ସହ ପଳାଇଲା, କିଏ କାହା ସହ କେମିତି ହେଲା, ସେ ଖରାପ ଖବର ଗୁଡ଼ିକ ପ୍ରସାରଣ କରୁଛନ୍ତି। ଯଦିଓ ଖବର ପ୍ରସାରଣ କରୁଛନ୍ତି, ତାହାକୁ ବାରମ୍ବାର କାହିଁକି ପ୍ରସାରଣ କରାଯାଉଛି? ଯଦିଓ ଅନେକ ଖବର ଅଛି, ଯେନ୍ଟାକି କାହାର ଅସୁବିଧା ହେଲା, କେଉଁ ଗରିବର କ'ଣ ଅସୁବିଧା ହେଇଛି, ସରକାରର କେଉଁ ପାଖେ ସୁବିଧା ପହଞ୍ଚି ପାରୁନି, ସେ ଖବର ଗୁଡ଼ିକ ଅଧିକ ଗୁରୁତ୍ୱ ଦିଆଗଲେ ନିହାତି ଆମ ସମସ୍ତଙ୍କର ମଙ୍ଗଳ ହେବ, ଓଡ଼ିଶାବାସୀଙ୍କ ମଙ୍ଗଳ ହେବ। ଏସବୁକୁ ଧ୍ୟାନ ଦେଇ ଆମ ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ, ସେଇଟା ପ୍ରିଣ୍ଟ ମିଡ଼ିଆ ହେଉ କି ସାମାଜିକ ଗଣମାଧ୍ୟମ ହେଉ, ଭଲ ସୁସ୍ଥ ଖବର ପ୍ରସାରଣ କରିବାକୁ ଆମେ ଆବେଦନ କରିବା, ଆମେ ତାଙ୍କୁ ଅନୁରୋଧ କରିବା। ଏତିକି ମୋର ମତ ଥିଲା। ଆପଣ ଯଦି ଏ ଉପରେ କିଛି ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି, ତେବେ ନିହାତି କମେଣ୍ଟ କରିବେ, ଜଣାଇବେ। ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ କରିବେ ଏବଂ ଆଗକୁ ମଧ୍ୟ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଗୁଡ଼ିକ ଆଣିବି ଏବଂ ଦେଖାଇବି। ଧନ୍ୟବାଦ, ରହୁଛି, ନମସ୍କାର।